ଆମ ଦେଶର ସୁରକ୍ଷା ଆଉ ନ୍ୟାସନାଲ ସିକ୍ୟୁରିଟି ଗୋଟେ ମଜାକ ହେଇସାରିଲାଣି, ମାନେ ସରି ଟୁ ସେ, ବଟ୍ ଏଇ ବାଂଲାଦେଶୀ ୟୁଟ୍ୟୁବର ଭିଡ଼ିଓଟା ଦେଖ। ଭିସା ଲାଗବେ ନା, কোনো প্রকার পাসপোর্ট লাগবে না, আমি এখন ভারতে ঢুকে যাব। ভিসা লাগবে না, পাসপোর্ট লাগবে না, আমি ভারত মে ঘুষি কি দেখিয়েব, ও ভি ফ্রি মে। ওয়াও, এই ভিডিওটা বাংলাদেশ ইউটিউবর দিলওয়ার হোসেন রো, যে মানে গোটে মাস পূর্বর ভিডিওটা ছাড়ছে, লিটারালি পুরো লিটারালি ডেমো দেখি দেখাউছি কেমতি ভারত নিজে পশিকি হি দেখাউছি। আর গোটে বাংলাদেশী ইউটিউবর দেখাউছি, রুকুব, তা না হচ্ছে তাসান রুকুব, ঠিক আছে। ए भाई जनक कौन कर ए भाई लिटरली डेमो दे कि बुझौच एमती तार लेकिन भारत को जीवा तापर गोटे छोट जंगल अच्छे से पार करेंटी कौन सी बी एस एफ रोस्ट ना मानते पूरा ग्यारंटी के कई आपको धरवार ना, ठीक अच्छे। तापर से भितर गला लोकाल मान गाड़ी भड़ा मिल जाऊँ बैक पार करने दूर को नहीं जावाई ଭଡ଼ାରେ ଶସ୍ତାରେ ଗାଡ଼ି ବି ମିଳିଯାଉଛି। ଏ ଭିଡ଼ିଓଟା ପୁରା କ୍ଲିଅରଲି କ୍ରିମିନାଲ ଆକ୍ଟିଭିଟିକୁ ପ୍ରମୋଟ କରୁଛି। ଏ ଭିଡ଼ିଓଟା ୟୁଟ୍ୟୁବରେ ଅଛି, ବର୍ଷେ ହେଇଗଲାଣି, 1.1 million ଭିୟୁଜ୍ ବି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାର ତରଫରୁ କୌଣସି ବି ଏକ୍ସନ୍ ନିଆଯାଇ ନାହିଁ। କାହିଁକି ନିଆଯାଇନି, ସୁରକ୍ଷା ମନ୍ତ୍ରାଳୟ କେଉଁଠି ଶୋଇଛି, ତାକୁ କ'ଣ ଏସବୁ ଦେଖାଯାଉନି ନା ତାଙ୍କ ପାଖରେ ଏସବୁ ଭିଡ଼ିଓ ପହଞ୍ଚି ନାହିଁ ବା ଡାଇରେକ୍ଟଲି ମାନେ ଅନଲାଇନ୍ରେ ଅଛି, ଆପଣମାନେ ବି ନିଜେ ଯାଇକି ଚେକ୍ କରିପାରିବେ। ସେଇପାଇଁ କହୁଛି ସୁରକ୍ଷା ଆମ ଦେଶର ଗୋଟେ ମଜାକ ହେଇଗଲାଣି। ଆଉ ଯଦି ଭାବୁଛ ନା ଏଇଟା କେବଳ ୱେଷ୍ଟ ବେଙ୍ଗଲର ପ୍ରୋବ୍ଲେମ୍, ଭାଇ ୱେଷ୍ଟ ବେଙ୍ଗଲ ଯାଇକି ଏଇଟା ପୁରା ଇଣ୍ଡିଆରେ ବ୍ୟାପି ସାରିଲାଣି। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡରେ ବହୁତ ସାରା ଅନୁପ୍ରବେଶକାରୀ ଇଲିଗାଲ ମାଇଗ୍ରେଣ୍ଟ ଭର୍ତ୍ତି ହେଇସାରିଲେଣି। ଫାଇନାନ୍ସିଆଲ କ୍ୟାପିଟାଲ ମୁମ୍ବାଇରେ କିଛି ଦିନ ତଳେ 200+ ଆଧାର କାର୍ଡ, ଫେକ୍ ଆଧାର କାର୍ଡ ଏମିତି ଫୋପଡ଼ା ହେଇଥିବାର ପାଇଥିଲେ ପୋଲିସ। ସେମ୍ କାହାଣୀ ଦେଶର ରାଜଧାନୀ ଦିଲ୍ଲୀର, ଏଇ ୟୁଟ୍ୟୁବର ଭାଇ ଜଣଙ୍କ ରେଣ୍ଡମ୍ଲି ଏମିତି ଯାଇକି ସାହିନବାଗ ଏରିଆରେ ପଚାରୁଥିଲେ ରେଣ୍ଡମ୍ ଲୋକମାନଙ୍କୁ, 20-30 ଜଣ ଲୋକଙ୍କୁ 5 ମିନିଟ୍ ଭିତରେ ପଚାରିଲେ କି ଆପଣମାନେ କୋଉ ଦେଶରୁ ଆସିଛନ୍ତି, ଆଉ 20ରୁ 28 ଜଣ ବାଂଲାଦେଶ ସାହିନବାଗ ମେ ବାଂଲାଦେଶ, ଗୋଟିଏ ଦେଶ ନା ବାଂଲାଦେଶ। ସାହିନବାଗ କମ୍ପ୍ଲିଟଲି ବାଂଲାଦେଶୀ ରୋହିଙ୍ଗିଆ ମାନଙ୍କର ଆଡ୍ଡା ବନିଯାଇଛି, ସେମାନେ ନିଜର ଗଡ଼ ବନେଇ ଦେଇଛନ୍ତି। ତାଙ୍କର ଏତେ ସାହସ ଯେ ସେଠି ସେମାନେ ସିଧାସଳଖ ଇଣ୍ଡିଆନ ଅଥରିଟି କି ଚ୍ୟାଲେଞ୍ଜ କରୁଛନ୍ତି, ଧମକ ଦେଉଛନ୍ତି। ଆନା ଚାହେ ତୋ ନହିଁ ଆ ସକତା ଶାହିନବାଗ କା ନାମ ସୁନା ଆପନେ ଏକ ବାର ବୋଲ ଆପନେ ମୁଝେ ଶାହିନବାଗ ଔର ଫିର ଫିଲ କରଲା କି ଶାହିନବାଗ ଶାହିନବାଗ ଇସକା ନାମ ଅଗର ଆନେ କେ ଲିଏ ବହୁତ ବଡା ଦୁଃଖର ବିଷୟ ବନ୍ଧୁଗଣ। ଇଣ୍ଡିଆ ଆଜି କ୍ରାଇମ କ୍ୟାପିଟାଲ ଇନ୍ ଦ ୱାର୍ଲଡ ହବାକୁ ଯାଉଛି, ଆଉ ଏନ୍ସିଆର୍ବି ରିପୋର୍ଟ ଅନୁସାରେ କ୍ରାଇମ ବାଇ ଫରେନର୍ରେ ସବୁଠୁ ଅଧିକ ବାଂଲାଦେଶ, ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀ ମାନଙ୍କର ସବୁଠୁ ଅଧିକ, ତା ସହିତ ଟେରୋରିଜିମରେ ବି ଏମାନେ ସବୁଠୁ ଅଧିକ, କିନ୍ତୁ ଏଇଭଳିଆ ରିପୋର୍ଟ ଆମକୁ ଦେଖାଉନାହାନ୍ତି। ଏହା ଉପରେ ମମତା ଦିଦିଙ୍କର ଭାଷଣ ଟିକେ ଶୁଣନ୍ତୁ। ଯଦି ବାଂଲା ଦରଜା ଖଟଖଟାନି କରେ ଆମରା ତାଦେର ଆଶ୍ରୟ ନିଶ୍ଚୟ ଦେବୁ। ଯଦି କେହି ବାଂଲାଦେଶୀ ଆସିକି ଆମ କବାଟ ବାଡ଼ଉଛି ତାହେଲେ ଆମେ ନିଶ୍ଚୟ ଶରଣ ଦେବା, ବହୁତ ବଡ଼ ଆମର ଘରଟା ନା, ଆମ ଘରରେ କ'ଣ ଜାଗା ଅଭାବ। ମୁଁ ଏଇ ଯେଉଁ 2ଟା ଭିଡ଼ିଓ ଦେଖିଲି, ଏଇ 2ଟା କେବଳ ରାସ୍ତା ନୁହେଁ, ଏଭଳି ଆହୁରି 100ଟା ରାସ୍ତା ଅଛି, ଆଉ ଆଜିର ଭିଡ଼ିଓରେ ଆମେ ସେ ସବୁ ରାସ୍ତାକୁ ଏକ୍ସପୋଜ୍ କରିବା। ତା ସହିତ ଆମେ ସେମାନେ ଫାଇନାଲି ପହଞ୍ଚିଗଲା ପରେ ଇଣ୍ଡିଆରେ କେମିତି ନିଜର ସବୁ ଡକ୍ୟୁମେଣ୍ଟ ଫର୍ଜିରେ କରି ନିଅନ୍ତି, ନିଜର ନାଗରିକତା ଚେଞ୍ଜ କରି ନିଅନ୍ତି, ଖାଲି ପାସପୋର୍ଟ ଆଧାର କାର୍ଡ ନୁହେଁ, ନିଜର କାଷ୍ଟ ସାର୍ଟିଫିକେଟ୍ ସୁଦ୍ଧା ବି ବନେଇ ନିଅନ୍ତି, ଆଉ SC/ST ପାଇଁ ଯେଉଁ ରିଜର୍ଭେସନ ଯୋଗ ଅଛି ତାକୁ ବି ହଟପେ ନେଉଛନ୍ତି। ସେସବୁ ବିଷୟରେ ଡିଟେଲ୍ସ जवळ जवळ 200 लोकांचे आधार कार्ड कचऱ्यामध्ये पडलेले आहेत। लोकल लोग है 2040 तक अल्पसंख्यक हो जाए। शाहीनबाग का नाम सुना आपने एक बार बोला आपने मुझे शाहीनबाग आने के लिए बहुत बड़ा जिगरा चाहिए। मिनिस्टर ममता बैनर्जी हु ऑन द यू नो वेक ऑफ द प्रोटेस्ट इन बांग्लादेश सेज दैट द डोर्स आर ओपन इन बंगाल फॉर द रेफ्यूजीज कमिंग फ्रॉम बांग्लादेश। वही ममता बैनर्जी 13 साल पहले बांग्लादेशी घुसपैठ के मुद्दे पर लोकसभा से इस्तीफा तक दे चुकी हैं। बांग्लादेश से आने वाले घुसपैठिए हिंदुस्तान के लिए संकट है। ବେସିକାଲି କରଣଗଞ୍ଜ ଆଉ ମେଘାଳୟ ବର୍ଡରରେ ଇଣ୍ଡିଆ ଆସନ୍ତି, ଆଉ ସେଠୁ ତୁରନ୍ତ ଆସାମ, ତ୍ରିପୁରା, ନାଗାଲାଣ୍ଡ ଚାଲିଯାଆନ୍ତି। ଫାଇନାଲି କୋଲକାତାରେ ପହଞ୍ଚି ଫେକ୍ ଡକ୍ୟୁମେଣ୍ଟ ଆପ୍ରୁଭାଲ କରାଇକି ସେଠି ସବୁଦିନ ପାଇଁ ରୁହନ୍ତି, ପହଞ୍ଚି ଫେକ୍ ଡକ୍ୟୁମେଣ୍ଟ ଆପ୍ରୁଭାଲ କରାଇକି ସେଠି ସବୁଦିନ ପାଇଁ ରୁହନ୍ତିନି, ବରଂ ତୁରନ୍ତ ଦିଲ୍ଲୀ ନହେଲେ କୌଣସି ସାଉଥ୍ ଇଣ୍ଡିଆନ ଦେଶ, ସାଉଥ୍ ଇଣ୍ଡିଆନ ରାଜ୍ୟକୁ ପଳାଇ ଯାଆନ୍ତି, ଯାଇକି ବସିଯାଆନ୍ତି। ସେକେଣ୍ଡ ରୁଟ୍ ହେଉଛି ସେମାନଙ୍କ ପାଇଁ ତ୍ରିପୁରା ରାସ୍ତା, ଏଇ ଜାଗା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ସେପାଇଁ ଅନୁପ୍ରବେଶକାରୀଙ୍କ ପାଇଁ ଏଇଟା ସବୁଠୁ ଇଜି ୱେ ଆଉ ସହଜ ଉପାୟରେ ପ୍ରବେଶ କରିଯାଆନ୍ତି। 12 ଜୁଲାଇରେ 10 ଜଣ ବାଂଲାଦେଶୀ ଧରା ପଡ଼ିଥିଲେ ସେଇ ରାସ୍ତାରେ ପୋଲିସଙ୍କ ଦ୍ୱାରା, ଆଉ ପୋଲିସଙ୍କ ଦ୍ୱାରା ପଚରା ଉଚରାରୁ ଜଣାପଡ଼ିଲା ଯେ
ତ୍ରିପୁରାର ସୋନପୁର ଏରିଆର କିଛି ଏଜେଣ୍ଟ ମାତ୍ର 2500 ଏମାନଙ୍କୁ ଭିତରକୁ ପରେଇ ଆଣୁଛନ୍ତି, ମାତ୍ର 2500। ପ୍ରତ୍ୟେକ ଦିନ ଏମିତି ଘଟଣା ଆପଣଙ୍କୁ ନ୍ୟୁଜରେ ଦେଖିବାକୁ ମିଳେ। ଇନଫ୍ୟାକ୍ଟ ଏଇ ଯେଉଁ 12 ଜୁଲାଇ କଥା କହିଲେ, ତାର କିଛି ଦିନ ପୂର୍ବରୁ 6 ଜୁଲାଇ ଦିନ 25 ସେମ୍ ରାସ୍ତାରେ ମିଆଁମାର ରୋହିଙ୍ଗ୍ୟାକୁ ବି ଧରିଥିଲେ ପୋଲିସ। ମିଆଁମାର ଆଉ ବାଂଲାଦେଶର ବର୍ଡର ଏରିଆ କଥା ତ ଛାଡ଼ୁ, ଏଠୁ ବହୁତ ଦୂରରେ ଅଛି ଆମର ଝାଡ଼ଖଣ୍ଡ, ସିଏ ବି ସୁରକ୍ଷିତ ନାହିଁ। ସେଠି ତ ଗୋଟେ ଅଲଗା ପ୍ରକାରର ଗେମ୍ ଚାଲିଛି, ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଭାଇ ଭାବିବ କ'ଣ ଚାଲିଛି ଏଠି ସବୁ। ଆଜିକା ଏରିଆରେ ତମେ ଯଦି ଝାଡ଼ଖଣ୍ଡର କୌଣସି ରୁରାଲ ଏରିଆକୁ ପରେଇବ, 10ରୁ 4-5 ଏମିତି ମିଳିବେ ଯେଉଁମାନଙ୍କର ସ୍ୱାମୀମାନେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀ ହିଁ ଥିବେ। ଠିକ୍ ଅଛି, ଏଠି କ'ଣ ହେଉଛି, ଗେମ୍ବାସୀ ଲଡ଼କିଓ ଜବରଦସ୍ତି ଧର୍ମାନ୍ତରଣ କରିକି ୟା ଶାଦି କେ ମାଧ୍ୟମ ସେ ଯୋଉ ବାଂଲାଦେଶୀ ଘୁସ ବୈଠିଏ ଓ ଜମିନ ଭି ହଡ଼ପ ରହେ ହୈଁ। वो उनके साथ शादी भी कर रहे हैं, उनका धर्म परिवर्तन भी करा रहे हैं। বুঝন্তু ফার্স্ট মাইন্ড গেমটা কোন চলছে এটি, এমানে যে অনুপ্রবেশকারী বা যে ইনডাইরেক্টলি ইলিগালি এন্টার করলে সেমানক পাই রহিবার জায়গা নিহাতি দরকার থাকে। প্রথমে সেমানক ফসেকি বলপাইবা চক্করে আর কোনসি চক্করে ম্যারেজ করছন্তি, তাঙ্কর ধর্ম চেঞ্জ করছন্তি, এন্ড সেমানক এমএলএ এমপি যা বি হো ছিড়া করিকি জিতেই দৌছন্তি। তারপরে কোন হেলা ফাইনালি সরপঞ্চ যা বি হেলে এমানে তো হেলে, কিন্তু ইলাকার মেন লিড করছন্তি কি মানে সেই বাহার আসুথিবা লোকমানে বা বাহারে আসুথিবা বেআইন ভাবে পশুথিবা ক্রিমিনাল মানে। ভাবন্তু সেমানে আম দেশকু আসিকি আম দেশর শাসন ভার উপরে কন্ট্রোল কলেনি, এটা কো ছোট মোট কথা নুহে, আপনমানকু এই সব জিনিস জানিবা দরকার। সেইপাই ভিডিওটা বানাউছি, প্লিজ লাস্ট পর্যন্ত দেখিবে, বহুত কিছু শিখাকু মিলে। ঝাড়খণ্ডর জনে এমপি নিশিকান্ত দুবে এই কথাটাকু পার্লামেন্টরে বি রাখিথিলে। কিয়া হো রাহা হে বাংলাদেশ কা ঘুসপ্যাঠ হামারে ইহাঁ লাগাতার বড় রাহা হে, জো আদিবাসী মহিলায়ে उनके साथ बांग्लादेशी घुसपैठिए शादी कर रही है। हिंदू और मुसलमान का सवाल नहीं है, हमारे यहाँ जो लोकसभा का चुनाव लड़ती है महिला कहवा कथा है कि आम एरिया आम लोकल कंटिन्यूसली बढ़ी बढ़ी चलती, बाहर आसुवा माइग्रेंट मान इलीगल माइग्रेंट मान संख्या दिनक दिन बढ़ी बढ़ी चलती। ଆଉ ସେମ୍ ଷ୍ଟେଟମେଣ୍ଟ ଥିଲା ଝାଡ଼ଖଣ୍ଡର ପ୍ରଥମ ସିଏମ୍ ବାବୁଲାଲ ମାରାଣ୍ଡିଙ୍କ 20% ସେ ଲେକର କେ 122% ମତଦାତା ସୂଚି ଫର୍ଜି ତରିକେ ସେ ମତଦାତା କେ ନାମ ୱହାଁ ବଢ଼ାଏ ଗଏ। ସେ ତ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ ବି କରିଦେଇଥିଲେ ଏ ବିଷୟରେ କି ଆମ ଏରିଆରେ 20% ରୁ 123% ପର୍ଯ୍ୟନ୍ତ ଏମାନଙ୍କର ସଂଖ୍ୟା ବଢ଼ିଗଲା। ତୃତୀୟ ରାସ୍ତା ଯୋଉଟା ଆପଣଉଛନ୍ତି ଏମାନେ ହେଉଛି ଟୁରିଷ୍ଟ ରୁଟ, ମାନେ ଏଇ ନିକଟରେ ଗୋଟେ ଘଟଣା ଘଟିଥିଲା, ମାନେ ରଫିକୁଲ ନାମକ ବ୍ୟକ୍ତି ବେଆଇନ ଭାବରେ ଆସିଥିଲା, ଆମର ଟୁରିଷ୍ଟ ଭିଜା ନେଇକି ପ୍ରଥମେ ଆସିଥିଲା ଇଣ୍ଡିଆକୁ, ତାର ଭିଜାର ଡେଟ୍ ସରିଲା ପରେ ସେ ଏଇଠି ହିଁ ରହିଯାଇଥିଲା, ମାତ୍ର 2 ମାସ ଭିତରେ ଇଣ୍ଡିଆନ ଡକ୍ୟୁମେଣ୍ଟ ସେ ତା ନାଁରେ କରିନେଇଥିଲା ଆଉ ବର୍ତ୍ତମାନ ଏଇ ଇଣ୍ଡିଆରେ ରହିକି ହିଁ କାମ କରୁଛି। ତ ବୁଝନ୍ତୁ ସିଚୁଏସନ୍ କ'ଣ, ଆଉ ବର୍ତ୍ତମାନ ସେ ଜଣେ ଭାରତୀୟ ନାଗରିକ। ମଜାକ ନୁହେଁ ଭାଇ, କଥାଟା ବହୁତ ସିରିୟସ୍, ମଜାକ ନେବନି। ଠିକ୍ ଅଛି, ଭାରତୀୟ ନାଗରିକ ହେଇସାରିଛି, ଆଧାର କାର୍ଡ଼ ତାର ଅଛି, ଭୋଟର କାର୍ଡ଼ ଅଛି, ତ ଏଇସବୁ ଘଟଣା ଘଟୁଛି। ତା ସହିତ ଦେଖନ୍ତୁ ଲାଷ୍ଟ 8 ମନ୍ଥରେ ପାଖାପାଖି 10 ଲକ୍ଷ ଟୁରିଷ୍ଟ ଭିଜା ନେଇକି ଆମର ଇଣ୍ଡିଆ ଆସିଛନ୍ତି ବାଂଲାଦେଶରୁ, ଆଉ କେତେ ଜଣ ଫେରିଛନ୍ତି ତାଙ୍କ ଭିତରୁ, କେତେ ଜଣ ରହିଛନ୍ତି, ଏହାର ଡାଟା ଗଭର୍ଣ୍ଣମେଣ୍ଟ ପାଖରେ। আরে না হি, কি জন তো নিজ নাঁরে ফেক সার্টিফিকেট বনে নৌছন্তি। মিনাত শরদ জনকু দেখো, সে তো তার গুটিকে এজেন্ট দ্বারা নিজের সার্টিফিকেট বনে দেইছি, শুভ দাস, মানে তা সার্টিফিকেট দেখিলা পরে কে ভাবিও যে ইয়ে বাহার আসছে বাংলাদেশ আসছে, সমস্ত ভাবিও ইয়ে তো ইন্ডিয়ান, ডুপ্লিকেট সার্টিফিকেট বনাইলা, রাতে রাতে নিজকে ভারতীয় বনে দেলা। আর এমতি হাজার হাজার আমার ইন্ডিয়ার বলছেন, কারিকে বি জনালে নিজ পাখ আখরে লোক দেখ বহুত জন এমতি মিলি। এ ব্যতীত নেপালে মহাকালী রিভার উপরে দৌড়ি বাঁধিকি এপটরু সেপট আরামসে এডভান্সরে শুয়ে মজা মস্তি করিকি আসছন্তি বাহার বিদেশর লোকমানে, মানে বেসিক্যালি বাংলাদেশী লোকমানকর হি কথা কইছি। ବର୍ତ୍ତମାନ ମେନ୍ ଟପିକକୁ ଆସ, ଏସବୁ ଯେଉଁ ରାସ୍ତା କହିଲି ଏସବୁ ତ ସମସ୍ତଙ୍କୁ ପବ୍ଲିକାଲି ଜଣା ବା ସୋସିଆଲ ମିଡ଼ିଆରେ କେହି ନା କେହି ଭାଇରାଲ କରିଛନ୍ତି ଜାଣିଛନ୍ତି, କିମ୍ବା ଡାଟା ଆପଣଙ୍କୁ ଖୋଜିଲେ ମିଳିଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବି ଜଣା ନାହିଁ ଏମିତି ଆହୁରି ଶହ ଶହ ହଜାର ହଜାର ଲୁପ୍ ହୋଲ୍ ରାସ୍ତା ଥିବ ଯେଉଁଟା ଆମେମାନେ ଜାଣିନଥିବୁ। ତ ଏସବୁ ଜାଣିବାର କର୍ତ୍ତବ୍ୟ ରହୁଛି ଆମର ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି ଡିପାର୍ଟମେଣ୍ଟର। ଆମେମାନେ ଏତେ ଡାଟା କେଉଁଠୁ ଆଣିବୁ, ଆମେ କ'ଣ ସବୁବେଳେ ଯାଇକି ବର୍ଡର ପାଖରେ ବୁଲୁଛୁ ନା ଜାଣୁଛୁ, ତ ଯେତିକି ଆମ ନଜରକୁ ଆସିଲେ ଆମେ ସେତିକି ହିଁ ଜାଣିପାରୁଛୁ। ତ ଅନୁମାନ କରନ୍ତୁ ଏମିତି ଆହୁରି ଅନେକ ଲୁପ୍ ହୋଲ୍ ଥିବ, ତା ମାଧ୍ୟମରେ ହଜାର ହଜାର ଏମିତି ଅନୁପ୍ରବେଶକାରୀ ଇଲିଗାଲି ଭାରତକୁ ଆସୁଥିବେ, ଆସୁନାହାନ୍ତି। ଆମ ଦେଶର ଡେମୋଗ୍ରାଫିକୁ ବଦଳୁଛନ୍ତି, ରାଜନୀତିରେ ବି ଏମାନଙ୍କର ବହୁତ ହସ୍ତକ୍ଷେପ ରହୁଛି, ତା ସହିତ ସବୁଠୁ ବଡ଼ କଥା ଏମାନେ ଆମ ହକ୍ ଖାଉଛନ୍ତି। ଭାଇ ହକ୍ ମାନେ କେବଳ ଆମ ହିନ୍ଦୁମାନଙ୍କର ନୁହେଁ, ହିନ୍ଦୁ ମୁସଲିମ ଶିଖ ଇସାଇ ସମସ୍ତଙ୍କର ହକ୍ ଏମାନେ ଖାଉଛନ୍ତି। ଯେମାନେ ଭାରତୀୟ ହିନ୍ଦୁ, ଭାରତୀୟ ମୁସଲିମ, ଭାରତୀୟ ଇସାଇ, ଭାରତୀୟ ଶିଖ,
ସେମାନଙ୍କର ହକ୍ କେମାନେ କହୁଛନ୍ତି ଏଇ ଅନୁପ୍ରବେଶକାରୀ ମାନଙ୍କ ପାଇଁ। ସେଥିପାଇଁ ସମସ୍ତଙ୍କୁ ୟା ପାଇଁ ଏକଜୁଟ ହେବାକୁ ପଡିବ, ସମସ୍ତଙ୍କୁ ୟା ଏଗନେଷ୍ଟରେ ଭଏସ୍ ରେଜ୍ କରିବାକୁ ପଡିବ। ନେକ୍ସଟ ଚାଲନ୍ତୁ, ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ, ଏମାନଙ୍କ ଶିକ୍ଷା ରୋଜଗାର ଘର ସବୁ ଆମରି ଟ୍ୟାକ୍ସ ମନିରୁ ତ ଫଣ୍ଡ ହେଉଛି। ଟିକେ ଭାବ, ଆଇ ମିନ୍ ଆମ ଦେଶର ଗୋଟେ ସାଧାରଣ ଲୋକକୁ 22 ବର୍ଷ ଖଟିଲା ପରେ, ମେହନତ କଲା ପରେ ତାକୁ ଗୋଟେ ସାଧାରଣ ଚାକିରି ମିଳୁଛି। ଗଭର୍ଣ୍ଣମେଣ୍ଟ ଚାକିରି ତ ଛାଡ଼ ସମୁଦ୍ରକୁ ସଂଖ୍ୟା ଭଳିଆ, ପ୍ରାଇଭେଟ୍ରେ ବି ଯଦି ମିଳୁଛି ସେ ବହୁତ କଷ୍ଟରେ ନିଜ ଫ୍ୟାମିଲି ଚଳେଇକି 40-45 ବର୍ଷ ହେଇଯାଉଛି ତାକୁ ଗୋଟେ ନିଜ ପାଇଁ ଘର କରିବା ପାଇଁ। ଆଉ ଏମାନେ ସିମ୍ପଲି ବାହାରୁ ଆସୁଛନ୍ତି, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଯାଉଛି, ତ ଏଇଟା ଭାବିଲେ ଆମକୁ ଖରାପ ଲାଗିବନି କି ଆମ ଟ୍ୟାକ୍ସ ମନିରେ ସେମାନେ ୱେସ୍ କରିବେ ଆଉ ଆମେ ଖଟି ଖଟି ଏଠି ଆମ ଜୀବନ କାଟିଦେବୁ। ଭିତରୁ ବହୁତ ଜଣ ଦେଖିବ ରାସ୍ତା କଡ଼ରେ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ରେଲୱେ ପଟରୀ କଡ଼ରେ ଏମାନେ ବହୁତ ଦିନ ଆସିବେ ରହିବେ, ତାପରେ କିଛି ଦିନ ପରେ କହିବେ ଏଇଟା ଆମ ଜାଗା, ଆଉ ସରକାର ସୁପ୍ରିମକୋର୍ଟ ଅର୍ଡର ଦେଇଦେବ ତାଙ୍କୁ ଜାଗା ଘର ସବୁ କରିକି ଦେଇଦେବେ। ଏହା ହିଁ ଚାଲିଛି ଆମ ଦେଶରେ ବର୍ତ୍ତମାନ, ଲିଟରାଲି ଏହା ହିଁ। ଝାଡ଼ଖଣ୍ଡର ହଲଦ୍ୱାନୀରେ ବି ତ ଏହା ହେଲା ନା, କୋର୍ଟର ଗୋଟେ ନୋଟିସ ଆସିଲା 4000 ଏଇଭଳିଆ ବେଆଇନ ପଶିଥିବା ଲୋକମାନଙ୍କୁ ଘର ସରକାର କରିକି ଦେଲା। ମାନେ ଆମକୁ ମିଳୁ ନ ମିଳୁ କିନ୍ତୁ ଏମାନଙ୍କୁ ଆଗେ ମିଳିବା ଦରକାର। ବାହ ବାହ ବାହ। ଆଉ ଆମ ଦେଶ ବର୍ତ୍ତମାନ ବେରୋଜଗାରୀରେ ଶୀର୍ଷରେ ଅଛି, ଆମର ଦେଶର ଯୁବକମାନଙ୍କୁ ଜବ୍ ମିଳୁନାହିଁ। କିନ୍ତୁ ଏମାନଙ୍କ କଥା ଦେଖନ୍ତୁ, ଯେଉଁ ଜବ୍ ଗୁଡ଼ା ଅଛି SC ST ମାନଙ୍କୁ ରିଜର୍ଭେସନ ହେଇକି ଏମାନେ ଫେକ୍ ସାର୍ଟିଫିକେଟ୍ କରିକି ସେ ଜବ୍କୁ ବି ଖାଇଯାଉଛନ୍ତି ନିଜ ନା। ଗଭର୍ଣ୍ଣମେଣ୍ଟ ଜବ୍ ଖାଇଯାଉଛନ୍ତି ତ ପ୍ରାଇଭେଟ୍ ଜବ୍ କଥା ଭାବିଲେ ମୁଣ୍ଡ ଟେନସନ୍ ହେଇଯାଉଛି। ଏଇ କିଛିଦିନ ତଳେ ଏମିତି ଧରା ପଡ଼ିଥିଲେ ପ୍ରାଇଭେଟ୍ ଜବ୍ ପାଇଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏମାନେ ସବୁଠୁ ଡେଞ୍ଜର ରହୁଛନ୍ତି ଆମର ସିକ୍ୟୁରିଟି ପାଇଁ, ଆମ ସୁରକ୍ଷା ପାଇଁ। ଇଣ୍ଡିଆରେ ଆତଙ୍କ ଖେଳାଇବାରେ, ଦଙ୍ଗା କରିବାରେ, କ୍ରାଇମ୍ କରିବାରେ ଏମାନଙ୍କର ସଂଖ୍ୟା ସବୁଠୁ ଆଗରେ। 2018 ପୁନେର ATS ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଦ୍ୱାରା 5 ଜଣ ବାଂଲାଦେଶୀ ଏଇ ରେହେଙ୍ଗିଆମାନଙ୍କୁ ଧରା ପଡ଼ିଥିଲେ, ଯେଉଁମାନେ କ'ଣ କରୁଥିଲେ ନା, ଆଲକାଏଦା ଯେଉଁ ଆମର ଟେରୋରିଷ୍ଟ ଅର୍ଗାନାଇଜେସନ ଅଛି ତାର ଟେରୋରିଷ୍ଟ ଏମାନେ ତାର ଟେରୋରିଜିମକୁ କଣ୍ଡକ୍ଟ କରୁଥିଲେ। ଭାରତ ମାଟିରେ ସବୁଠୁ ଅଧିକା କ୍ରାଇମ୍ କରିଥିବା ବିଦେଶୀମାନଙ୍କ ଭିତରେ ନମ୍ବର 1 ଅଛି ବାଂଲାଦେଶ। ସବୁ ମେଜର ପ୍ରୋଟେଷ୍ଟ ଦେଖିନିଅ, ଯେମିତିକି ଦିଲ୍ଲୀର ଆଣ୍ଟି CAA ପ୍ରୋଟେଷ୍ଟରେ ଯେଉଁ ଧରା ପଡ଼ିଥିଲେ 4-5 ଜଣ, ତାଙ୍କ ଭିତରେ 2 ଜଣ ବାଂଲାଦେଶୀ ଏଇ ଅନୁପ୍ରବେଶକାରୀ ଥିଲେ, ଇଲିଗାଲ ମାଇଗ୍ରାଣ୍ଟ। ଠିକ୍ ଅଛି, ଏମାନେ ଆଣ୍ଟି CAA ପ୍ରୋଟେଷ୍ଟ ନାଁରେ ସାହିନବାଗକୁ 101 ଦିନ ପର୍ଯ୍ୟନ୍ତ ବ୍ଲକ୍ କରିକି ବନ୍ଦ କରିକି ରଖିଦେଇଥିଲେ, ଜାଣିଛ ନା, ମନେ ଅଛି। ଏହା ଛଡ଼ା ବହୁତ ସାରା ଅପରାଧରେ ଏମାନଙ୍କର ହାତ ଥାଏ, ଯେମିତିକି ଗ୍ୟାଙ୍ଗ ରେପ୍, ଇନକ୍ଲୁଡିଂ ଛୋଟ ଛୋଟ ଝିଅମାନଙ୍କର ବି ସେଥିରେ ଥାଏ, ଇନକ୍ଲୁଡିଂ ହ୍ୟୁମାନ ଟ୍ରାଫିକିଂ, ଛୁଆମାନଙ୍କୁ ଉଠେଇ ନେବା, ଏସବୁ ଜିନିଷ, ଇଲିଗାଲ ଡ୍ରଗ୍ସ ସ୍ମଗ୍ଲିଂ, ଏସବୁରେ ଏମାନଙ୍କର ହିଁ ପ୍ରମୁଖ ଭୂମିକା ଅଛି। ଆପଣମାନେ ନିଜ ଏରିଆରେ ବି ଦେଖିଦେବେ, ଯେଉଁମାନେ ଏସବୁ କାମ କରୁଥିବେ ତାଙ୍କ ଭିତରେ କେହି ନା କେହି ବାଂଲାଦେଶୀ ଅନୁପ୍ରବେଶକାରୀ ହିଁ ମୁଖ୍ୟ ଥିବେ। ଏସବୁ ଦେଖିଲା ପରେ ଆମ ସରକାର କ'ଣ କରୁଛି ବୋଲି କ୍ୱେଶ୍ଚିନ୍ ଆପଣଙ୍କ ମୁଣ୍ଡକୁ ନିହାତି ଆସିବା ଦରକାର। ଆମ ସରକାର କ'ଣ କରୁଛି? କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜର ଭୋଟ ବ୍ୟାଙ୍କ ରାଜନୀତିରେ ବ୍ୟସ୍ତ ରହିଛନ୍ତି। ହଁ, ଗୋଟେ କଥା, କେନ୍ଦ୍ର ସରକାର ମାନେ BJP ଗଭର୍ଣ୍ଣମେଣ୍ଟ ମ୍ୟାନିଫେଷ୍ଟୋରେ ବି ଏ କଥାଟାକୁ ଆଣିଥିଲା, ସିରିୟସ୍ ଟପିକ୍ଟାକୁ, ତାପରେ କ'ଣ ହେଲା, ସେମିତି କିଛି କଠୋର ପଦକ୍ଷେପ ନେବାର ତ ଦେଖାଯାଉନି, କାହିଁ କେଉଁଠି କ'ଣ ହେଉଛି କିଛି ବି ଆମକୁ ଦେଖାଯାଉନି। ଆଉ ଯଦି ବି କେଉଁଠି ଏମିତି କାମ ହେଉଛି ତ ସେଠିକାର ବିପକ୍ଷ ଦଳ ନିଜର ରାଜନୀତି, ନିଜର ସିଟ୍ ପାଇବା ପାଇଁ ସେ ଜନତାକୁ ଭୋଟ କହୁଛି, ତ ସାଧାରଣ ଲୋକ, ୟାଙ୍କ ଗରିବ ଲୋକ, ୟାଙ୍କ ଜମି ହଡପ ନେଲେ, ୟାଙ୍କୁ ଇଏ କଲେ, ଭାଇ କ'ଣ କଲେ? ଆପଣ ଥରେ ଭାବନ୍ତୁ, କେଉଁମାନେ ଏଇ ଜାଗାରେ ଅଛନ୍ତି ଯେଉଁମାନେ ରେଲୱେ ପଟରୀ କଡ଼ରେ ତମକୁ ଗରିବ ଲାଗିଥାଉ ପାରନ୍ତି, କିନ୍ତୁ ସେମାନେ ଆମ ଦେଶକୁ ଦେଶ ବୋଲି ମାନନ୍ତିନି, ସେମାନେ କ୍ରିମିନାଲ କରନ୍ତି। ରିସେଣ୍ଟଲି ମୁଁ ଗୋଟେ କଥା ବାଲେଶ୍ୱର କହୁଛି, ଇନକ୍ଲୁଡ୍ କରୁଛି, ଯେଉଁଟା ଆପଣମାନେ ବହୁତ ଜଣ ଜାଣିନଥିବେ, ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ ଏମିତି ବହୁତ ଜଣ ଆଡ୍ଡା କରିକି ରୁହନ୍ତି, ଆଉ ସେଠି ଗୋଟେ ସ୍ୱାମୀ ସ୍ତ୍ରୀ କପଲ ରାତିରେ ଯାଇଥିଲେ, କ'ଣ ଷ୍ଟେସନରୁ ଆସୁଥିଲେ, ଫେରୁଥିଲେ ଟାଇମ୍ରେ ତା ସ୍ତ୍ରୀକୁ ତା ସ୍ୱାମୀ ଆଗରେ 6-7 ଜଣ ସେମାନଙ୍କ ଭିତରେ ଗ୍ୟାଙ୍ଗ ରେପ୍ କରିଥିଲେ। ଯେଉଁ ଘଟଣାଟା ଶୁଣିବା ପରେ ଆପଣଙ୍କ ଛାତି ଥରିଯାଉ, ୟାର ବାହାରୁ ଆସୁଛନ୍ତି ତାଙ୍କର କ'ଣ ଅଛି, କିଛି ନାହିଁ, ଏଠି କାହାକୁ ମାରିଲେ, କାଟିଲେ, ଇଏ କଲେ, ଯେତିକ କ୍ରିମିନାଲ ଆକ୍ଟିଭିଟି ସେମାନଙ୍କ ଦ୍ୱାରା ହିଁ କଣ୍ଡକ୍ଟ କରାଯାଏ, ସ୍ମଗ୍ଲିଂ, ଡ୍ରଗ୍ସ, ଡ୍ରଗ୍ ସବୁ ଯାକ ସେଇ ଏରିଆରେ ହିଁ ଆପଣଙ୍କୁ ମିଳିଯିବ। ବାଲେଶ୍ୱରରେ ସେ ଏରିଆ ନାଁ ଆପଣମାନେ ଯେଉଁମାନେ ବାଲେଶ୍ୱରରେ ପ୍ରାୟତଃ ଜାଣିଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସେ ଏରିଆର ନାଁ ବି ମୁଁ କହୁନାହିଁ, କାରଣ କିଏ ଏମାନଙ୍କ ସାଙ୍ଗରେ ଲାଗିବା, ସରକାର ଯେଉଁଠି ଚୁପ୍ ବସିଛି, ମୁଁ କିଏ, ମୁଁ କ'ଣ କରିପାରିବି ଏମାନଙ୍କୁ? ସରକାରଙ୍କଠୁ ଏମାନେ ପଇସା ଖାଉଛନ୍ତି କି ସରକାର ଆଙ୍କଠୁ ପଇସା ଖାଉଛୁ, ଉପରବାଲାଙ୍କୁ ଜଣା। ଆଉ କିଛି ରାଜ୍ୟ ସରକାର ତ ଅଛନ୍ତି ଏସବୁ ଲୁପ୍ ହୋଲ୍କୁ ଜାଣିଶୁଣି ଖୋଲା ଛାଡ଼ି ଦେଇଛନ୍ତି, ଆଉ ଏମିତି ଅନୁପ୍ରବେଶକାରୀମାନଙ୍କୁ ତାଙ୍କର ନିଜର ଭୋଟ ବ୍ୟାଙ୍କ ବନେଇ ଦେଉଛନ୍ତି, ମାନେ ସେମାନଙ୍କୁ ପ୍ରଥମେ ଆଣୁଛନ୍ତି ଭିତରକୁ, ତାପରେ ତାଙ୍କର ଜାଲି କାଗଜପତ୍ର ବନେଇ ଦେଉଛନ୍ତି, ଆଉ ଲିଗାଲି ସେମାନଙ୍କୁ ଭାରତୀୟ ନାଗରିକତା ଦେଇଦେଉଛନ୍ତି, ତାପରେ ସେଇମାନେ ହିଁ ତାଙ୍କର ଭୋଟ ବ୍ୟାଙ୍କ ହେଇଯାଉଛନ୍ତି। ପ୍ରତ୍ୟେକ ରାଜ୍ୟରେ ଗୋଟେ ନା ଗୋଟେ ଏମିତି ନେତା ଆପଣଙ୍କୁ ମିଳିଯିବ ଯେଉଁମାନଙ୍କର ଭୋଟ ବ୍ୟାଙ୍କ ଏଇମାନେ, ଏଇ ଯେଉଁ ଅନୁପ୍ରବେଶକାରୀମାନେ ହିଁ ତାଙ୍କର ଭୋଟ ବ୍ୟାଙ୍କ। ତ ଭାବନ୍ତୁ, ଯଦି ଗୋଟେ ନେତା ଏମିତି 10-15 ହଜାରଟା ମାଇଗ୍ରେଣ୍ଟକୁ ନିଜ ରାଜ୍ୟରେ ରଖିଦେଲା, ତ ତାକୁ କିଏ ହରେଇବ ଆଉ? କାରଣ ଏମାନେ ତ ଅନ୍ଧାଧୁନ ତାକୁ ବି ଭୋଟ ଦେବେ, ତା ଛଡ଼ା ଆଉ ତାଙ୍କର କେହି ଅପସନ୍ ନାହିଁ, କାରଣ ଇଏ ତାଙ୍କୁ ଭିତର ପୁରେଇଛି, ତାଙ୍କୁ ଜାଗା ଦେଇଛି, ଆଉ ତାଙ୍କ ସବୁ କ୍ରିମିନାଲ ଆକ୍ଟିଭିଟିରେ ବି ଏମାନେ ହେଲ୍ପ କରିବେ, କାହାକୁ ମାରିବା, କାହାକୁ ଉଠେଇବା, କାହାକୁ କିଡ଼ନାପ୍ କରିବା, କାହାକୁ ରେପ୍ କରିବା, ତ ଏସବୁ ଜିନିଷକୁ ଆମକୁ ଆମମାନଙ୍କୁ ହିଁ ଏକ ହେଇକି ଆଗକୁ ଯିବାକୁ ପଡିବ। ହିନ୍ଦୁ, ମୁସଲିମ, ଶିଖ ଯିଏ ବି ହଉ,
ସମସ୍ତଙ୍କ ହକ୍ ଏମାନେ ଖାଉଛନ୍ତି, ସମସ୍ତଙ୍କ ସହିତ କ୍ରାଇମ୍ ଏମାନେ କରୁଛନ୍ତି। ଏମାନଙ୍କ ପାଇଁ ଆମ ଦେଶ ଦେଶ ନୁହେଁ, ଏମାନେ ବାହାରୁ ଆସୁଛନ୍ତି, ଏମାନଙ୍କର କ'ଣ ଯାଉଛି ଭାସି ଯାଉଛି। ସୋ କାଇଣ୍ଡଲି ଏମାନଙ୍କ ନିରୀହ ଚେହେରା ଦେଖ, ଯାହା କରୁଛ କର, ଆମକୁ ଆଙ୍କ ଦେଶକୁ ପଠାଅ। ତମେ ଯଦି ଯାହାକୁ ଦୟା ଆସୁଛି କି ସେମାନେ ଗରିବ ଲୋକ ରାସ୍ତାରେ ଅଛନ୍ତି, ତାଙ୍କୁ ଦୟା କରିବାର ଯୋଗ୍ୟ ନଥି, ସେଇ ଦୟା ଭିତରେ ହିଁ ସେମାନେ ତମ ସହିତ କ୍ରାଇମ୍ କରିଦେବେ। ଏମିତି ବହୁତ ଥର ହେଇଛି, ହଉଛି, କାରଣ ତାଙ୍କ ପାଇଁ ଏଇଟା ଆମ ଦେଶ, ଯେମିତି ଆମ ପାଇଁ ଆମ ଦେଶ, ତାଙ୍କ ପାଇଁ ସେଇଟା ଏଇଟା ଆଙ୍କ ଦେଶ ନିଜର ନୁହେଁ, ନିଜର ବୋଲି ସେମାନେ କେବେ ବି ଭାବନ୍ତିନି। ଆଉ ଯଦି ଯାହାକୁ ବେଶୀ ସିମ୍ପାତି ଆସୁଛି ନା, ଥରେ ଅନ୍ୟ କେଉଁ ଦେଶକୁ ଯାଅ ନା ବିନା ଭିଜାରେ, ତମକୁ ଯଦି ଜେଲରେ ନ ପୁରେଇ ଦେବେ, ତ ସିଧା ସିଧା ସେ ହିଁ ହଉଛି। ଆମ ଦେଶ ଭାଇ ବହୁତ ଜଣ ସିମ୍ପାତି ଜ୍ଞାନ ଭଲ ଲୋକ ଅଛନ୍ତି, ସେ ପାଇଁ ଏମିତି ଚାଲିଛି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ସମସ୍ତେ ଏକଜୁଟ ହେଇକି, ହିନ୍ଦୁ ମୁସଲିମ ଶିଖ ଯିଏ ବି ହଉ, ଆମେ ନିଜ ନିଜର ଭିତରେ ଲଢୁଛେ ଭାଇ। ଏସ୍ସି ଏସ୍ଟି ରିଜର୍ଭେସନ ଖାଇଗଲେ ରିଜର୍ଭେସନ ଖାଇଗଲା, କିନ୍ତୁ ଅସଲରେ ସେଇମାନେ ହିଁ ବାହାରୁ ଆସିକି ସବୁ ଖାଇଯାଉଛନ୍ତି ଆମର ହକ। ତ ଆମର କର୍ତ୍ତବ୍ୟ ସରକାରଙ୍କୁ ଜୋର ଦେବା ଉଚିତ, ଏମାନଙ୍କୁ ଗୋଟି ଗୋଟି କରିକି ଏକ ବି ଯେମିତି ଭିତରେ ନ ରହିବେ, ସେଇପାଇଁ କଡ଼ା ଆଇନ ହଉ, ସମସ୍ତଙ୍କୁ ବାହାର କରାଯାଉ। ଯେଉଁଠି ଇଲିଗାଲି ଏମାନେ ଜବରଦଖଲ କରିଛନ୍ତି, ତାଙ୍କୁ ଉଠେଇକି ଭାଙ୍ଗି ଦିଆଯାଉ, ତାଙ୍କୁ କିଛି ବି କରାଯାଉ, ତାଙ୍କୁ ଜେଲରେ ପୁରାଯାଉ, ତାଙ୍କୁ ବାହାରକୁ ତାଙ୍କ ଦେଶକୁ ପଠେଇ ଦିଆଯାଉ, ଯାହା ବି କରାଯାଉ। ବଟ୍ ଆମ ଦେଶରୁ ଅଳିଆ ସଫା ହବା ଦରକାର। ଯେଉଁମାନେ ମୋ ସହିତ ଏଗ୍ରି କରୁଛନ୍ତି, ଭିଡ଼ିଓଟାକୁ ସେୟାର କରିବେ, ଆଉ ତା ସହିତ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ ବି ଏମିତି ହିଁ ଭଲ ଭଲ ଟପିକ୍ରେ ଭିଡ଼ିଓ ନେଇକି ଆସିବି। କମେଣ୍ଟ କରନ୍ତୁ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଆଣିବି। ଆଜି ମୁଁ ଏତିକି, ଜୟ ହିନ୍ଦ ଜୟ ଭାରତ।